ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ସ୍ପୋର୍ଟସ୍ର ଡେ ଟୁ। ତ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ପିଲାମାନେ କେମିତି କ'ଣ ଖେଳୁଛନ୍ତି। ଚାଲନ୍ତୁ, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। No. ଇଏ କାଲି ନାଚିବେ, ଇଏ ନାଚ ପାଟି, ହଁ ଇଏ ସେ ନାଚ ପାଟି। ଯଦି ସିଏ ତାର ହେଲ୍ଥ ଥାଇକି ତାକୁ ସେ ସାଢେ ଦଶ ଦେଇଲା, ହଁ ଇଏ ଡେଇଁ ପଡ଼ିବ, ଇଏ ତ ଭତ୍ତା ଆଉ। ବା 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 ତମେ ଡେଇଁ ପାରିବ, ଦିଅ ପରେ ଡେଇଁ ମୋତେ ଦେଖିବା। ମୁଁ ସବୁ କରିଛି କିନ୍ତୁ କେବେ ହେଇନି। ପଡ଼ିବ ମରିଯିବ କାରଣ ସେ ଯାଉ ମାପ। ସେ କ'ଣ
ଚାଳିଶ ତିନି ବାବାରେ ଆଉ ପାରିବନି ଏତିକି ଡାହାଣ ପଟକୁ ତାପରେ ଯିଏ ପକେଇ ସାରିଥିବ ତାଙ୍କୁ ଛାଡ଼ିକି ଆଉ ଯିଏ ଆସିପାରିବ ନହେଲେ ଖାଇନି ରଖିଥିଲେ।
ଭିତରେ ବସି ମାଣିକ ପଳେଇଲା ଅନୁରାଗ ସବୁ ଖାଇବୁ ଉଠିବୁ ଭିଡ଼ିଓ ହେଉଛି ବହୁ ବଡ଼ ଆଖି ଛୋଟିଆ।
ଆଜି।